ଧରଣୀ ବାବୁ ଆମ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ। ଅନୁଷ୍ଠାନ କ'ଣ କରିବେ, ଆମର ଏ ଗାଁ ଲୋକ ଆଉ ଅଛନ୍ତି, ଆ ଦେହରେ ବହୁତ ପରିବାର ବି ମାନେ ତାଙ୍କର ବେଶୀ ରୋଜଗାର ପତ୍ର ନାହିଁ, ଆଉ କେତେ ଘର ଟିକେ ଚଳିଲା ଭଳିଆ ଅଛି। ତେଣୁ ସେଇମାନଙ୍କୁ ଧରିକିନି ଇଏ ଅନୁଷ୍ଠାନଟି ମୁଁ କରୁଛି। ଆଉ ଭାଇମାନେ ମୋର ଅଛନ୍ତି, ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ବଦାରେ ଯିଏ ରହୁଛନ୍ତି ସେମାନେ ବି ଆସିକିନି ଏଠି ଛୁଟି କରିକି ଆସି ସାହାଯ୍ୟ କରୁଛନ୍ତି। କାର୍ତ୍ତିକ ମାସରେ 7 ଦିନ କଣ୍ଟିନ୍ୟୁ 7 ଦିନ ଆମର ଏଠି ହୁଏ। ତାପରେ ରଥଯାତ୍ରା, ବାହୁଡ଼ା, ଏଇଭଳି କାର୍ଯ୍ୟ ସବୁ ଆମର ଏଠି ଚାଲେ। କେତେ ଲୋକ ଖାଆନ୍ତି? ଲୋକ କାର୍ତ୍ତିକ ମାସରେ ପ୍ରତି ଦୈନନ୍ଦିନ 500-600 ଲୋକ ଖାଆନ୍ତି। 600 ଲୋକ ଖାଆନ୍ତି। 4 ଜଣ ରୋଷେଇ ଆସନ୍ତି। ଆଉ ଯାହା ହଉ, ଆଉ କ'ଣ ଆପଣ ଆଗକୁ ଇଚ୍ଛା କରୁଛନ୍ତି? ଇଚ୍ଛା ହେଉଛି କ'ଣ, ଅନୁଦାନ ସରକାରଙ୍କଠୁ ଯଦି କିଛି ମିଳନ୍ତା। ଆମେ ତ ଜାଗାଟି ସରକାରଙ୍କୁ କରିଦେଇଛୁ ମନ୍ଦିରଟି, ଆଉ ଆମ ନାଁରେ ବି ନାହିଁ। ତେଣୁ ସରକାର ଅନୁଦାନ ଥରେ ବରି MLA ଦେଇଥିଲେ, ତାର ସାମୁଡ଼ିଆଟା ହେଇଥିଲା। ଆଉ ଆଗ ପଛ ବହୁତ ଫାଟି ଫୁଟି ଗଲାଣି, ଜିନିଷ ନଷ୍ଟ ହେଇଗଲାଣି। ଯଦି କିଛି ସରକାର ଅନୁଦାନ ମିଳନ୍ତା ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆପଣଙ୍କ ଅନୁଭୂତି କିଛି କୁହନ୍ତୁ ଆଜ୍ଞା। ମୁଁ ଏଠି ବହୁତ ଠାକୁରଙ୍କୁ ଜାଣିକିନି ଆମେ ସବୁ ମାନିଛୁ। ବହୁତ ଲୋକ ଏଠି ମାନସିକ କରନ୍ତି, ସେମାନଙ୍କର ପୂରଣ ହୁଏ। ମୁଁ ଜାଣିନି, ମୋ ପାଖରେ ଆସି ପହଞ୍ଚିବେ, କହିବେ ମୋ ମାନସିକ ପୂରଣ ହେଇଛି, ମୁଁ କ୍ଷୀରି ଖେଚୁଡ଼ି କରିମି, ମୁଁ ଠାକୁରଙ୍କୁ ବଡ଼ସିଂହାର ବେଶ କରିମି। ଏଇଭଳିଆ ବହୁତ। ଆମେ ତ ଠାକୁରଙ୍କୁ ମୂଳିଛୁ 65 ବର୍ଷ ହେଇଗଲାଣି, 65 ବର୍ଷ ହେଲା ମାନିଛୁ। ଆଉ ଠାକୁରଙ୍କର ଅନୁଭୂତି ଏତିକି ଆପଣ ଜାଣିଛନ୍ତି। ଆଉ ଆମ ଏଠି ଯେଉଁ ପରିବାର ବର୍ଗ ଯେତିକି ନା ଲୋକ କୁହନ୍ତି ଠାକୁରଙ୍କୁ ଡାକିଲେ ଶୁଣନ୍ତି, ଏଇଟା ସତ୍ୟ ନା ମିଥ୍ୟା? ଡାକିଲେ ଶୁଣନ୍ତି, ସେମାନେ ଫେରେ ଆଣିକି ପହଞ୍ଚୁଛନ୍ତି, ନୀତି ଦେଉଛନ୍ତି, ବଡ଼ସିଂହାର ବେଶ କରୁଛନ୍ତି। କାହିଁ କରୁଛନ୍ତି? ସେ ଡାକିଛନ୍ତି ବୋଲି, ତାଙ୍କ କଥା ଶୁଣୁଛନ୍ତି ବୋଲି ସେମାନେ ଆସି ଦିଅନ୍ତି। ନହେଲେ ସେ କାହିଁ ଆସିବେ? ମୁଁ ନ ଜାଣିନେ ସେମାନେ ମୋ ପାଖରେ ପହଞ୍ଚିବେ, କହିବେ ମୁଁ ନୀତି ଦେମି, ମୁଁ ବଡ଼ସିଂହାର ବେଶ କରିମି, ଆଉ ମୁଁ ଏଠି କ୍ଷୀରି ଦେମି। ତେଣୁ ସେମାନେ ଠାକୁରଙ୍କୁ ଆମେ ମାନିଛୁ, ଠାକୁର ବି ଅଛନ୍ତି। ମୋ ବାପାଙ୍କୁ ସ୍ୱପ୍ନ ହେଲା ମନ୍ଦିର ଉପରେ ସାପ ଖେଳିଲେ ମନ୍ଦିର ହେବ। ତାପରେ ମୋ ବାପାଙ୍କୁ ସ୍ୱପ୍ନ ହେଲା ଯେ ଏଠି ମନ୍ଦିର ତିଆରି ହେବ, ମୁଁ ମନ୍ଦିର ତିଆରି କଲି। ମୁଁ କରିଛି, ମୁଁ ଶବ୍ଦ ନୁହେଁ, ଭାଇମାନଙ୍କୁ ଧରିକି ମୁଁ କରିଛି। ଆଉ ଏମିତି କଥା, ଠାକୁର ବି ଅଛନ୍ତି। ଠିକ୍ ଅଛି, ଧନ୍ୟବାଦ। ଆମେ ଟିକେ ମନ୍ଦିରକୁ ଟିକେ ଠାକୁରଙ୍କୁ ଲୋକଙ୍କୁ ଟିକେ ଦେଖେଇବୁ। ବାସ୍। ସମସ୍ତେ ବି ଲାଇକ୍ କରିବେ, ଦେଖିବେ। डेकोरेशन उठे तो से पर्यंत उठे छाड़ दे प्रधानमंत्री मुख्यमंत्री।